ନମସ୍କାର। ଆଜିର ଦଶମ ଶ୍ରେଣୀ ଏସ୍ ସି ବି କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଧୁନିକ ପର୍ଯ୍ୟାୟ ସାରଣୀ ବିଷୟରେ ପଢ଼ିବା। ପୂର୍ବରୁ ଆମେ ମେଣ୍ଡେଲିଭଙ୍କ ପିରିୟଡ଼ିକ୍ ଟେବୁଲ୍ ବିଷୟରେ ପଢ଼ିଥିଲେ ଏବଂ ତାଙ୍କର ଯେଉଁ ସବୁ ତ୍ରୁଟି ଥିଲା, ସେହି ତ୍ରୁଟିକୁ ମାର୍ଜନା କରି ହେନରୀ ମୋସଲେ ଆଧୁନିକ ପର୍ଯ୍ୟାୟ ସାରଣୀ ତିଆରି କରିଥିଲେ, ଯିଏକି 1913 ମସିହାରେ ହେନରୀ ମୋସଲି ଦର୍ଶାଇଥିଲେ ଯେ ଗୋଟିଏ ମୌଳିକର ପରମାଣୁର ଭୌତିକ ରାସାୟନିକ ଧର୍ମ ତା'ର ପରମାଣୁ କ୍ରମାଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ ଏହାର ପାରମାଣବିକ ବସ୍ତୁତ୍ୱ ଠାରୁ ଅଧିକ ପ୍ରାଥମିକ ଧର୍ମ ଅଟେ। ତେଣୁ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମକୁ ଆଂଶିକ ପରିବର୍ତ୍ତନ କରି ପରମାଣୁ କ୍ରମାଙ୍କକୁ ଆଧୁନିକ ପର୍ଯ୍ୟାୟ ସାରଣୀରେ ମୂଳ ସୂତ୍ର ରୂପେ ଗ୍ରହଣ କରାଗଲା। ତେଣୁ ଆଧୁନିକ ପର୍ଯ୍ୟାୟ ନିୟମଟି ହେଉଛି ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ଆମେ ବର୍ତ୍ତମାନ ପଢ଼ିବା ଆଧୁନିକ ପର୍ଯ୍ୟାୟ ସାରଣୀ ବା ଦୀର୍ଘକାୟ ପର୍ଯ୍ୟାୟ ସାରଣୀର ଗଠନ। ତ ଦୀର୍ଘକାୟ ପର୍ଯ୍ୟାୟ ସାରଣୀରେ ଆନୁଭୂମିକ ଧାଡ଼ିଗୁଡ଼ିକୁ ପର୍ଯ୍ୟାୟ ବା ପିରିୟଡ଼୍ସ ଏବଂ ଅନୁଲମ୍ବ ସ୍ତମ୍ଭଗୁଡ଼ିକୁ ଶ୍ରେଣୀ ବା ଗ୍ରୁପ୍ସ କୁହାଯାଏ। ବର୍ତ୍ତମାନ ଶ୍ରେଣୀ ବା ଗ୍ରୁପ୍ସ ବିଷୟରେ ପଢ଼ିବା। ପ୍ରଥମ ପଏଣ୍ଟ, ଦୀର୍ଘକାୟ ପର୍ଯ୍ୟାୟ ସାରଣୀରେ ସମୁଦାୟ 18ଟି ଗ୍ରୁପ୍ ରହିଛି। ଗ୍ରୁପ୍ 18କୁ ଶୂନ ଗ୍ରୁପ୍ କୁହାଯାଏ, କାରଣ ଏହି ଗ୍ରୁପ୍ର ମୌଳିକ ଗୁଡ଼ିକର ଯୋଜ୍ୟତା ଶୂନ ଅଟେ। ଏହାକୁ ନିଷ୍କ୍ରିୟ ଗ୍ୟାସ୍ ମଧ୍ୟ କୁହାଯାଏ ବା ନୋବଲ ଗ୍ୟାସ୍ ମଧ୍ୟ କୁହାଯାଏ। Group 1, 2, 13, 14, 15, 16, 17ରେ ଥିବା ମୌଳିକ ଗୁଡ଼ିକୁ ନର୍ମାଲ ମୌଳିକ କୁହାଯାଏ। ନର୍ମାଲ ମୌଳିକ ଗୁଡ଼ିକର ଅନ୍ତଃବର୍ତ୍ତୀ କକ୍ଷ ବା ଇନର୍ ସେଲ୍ସ ଗୁଡ଼ିକୁ ସମ୍ପୂର୍ଣ୍ଣ ହୋଇଥିବା ବେଳେ ସେଗୁଡ଼ିକର ବାହ୍ୟତମ କକ୍ଷ ଅସମ୍ପୂର୍ଣ୍ଣ ଥାଏ। ଏହି ନିର୍ଦ୍ଦିଷ୍ଟ ଗ୍ରୁପର ନର୍ମାଲ ମୌଳିକ ଗୁଡ଼ିକର ପରମାଣୁ ଗୁଡ଼ିକର ବାହ୍ୟତମ କକ୍ଷରେ ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ଥାଏ। ଅନ୍ୟ ଅର୍ଥରେ, ଗୋଟିଏ ଗ୍ରୁପର ମୌଳିକ ଗୁଡ଼ିକର ଇଲେକ୍ଟ୍ରନ୍ ସଂରଚନା ସମାନ ଏବଂ ସେଗୁଡ଼ିକ ସମାନ ଧର୍ମ ଦର୍ଶାନ୍ତି। ଗ୍ରୁପ୍ 1ରେ ଥିବା ମୌଳିକ ଗୁଡ଼ିକ ହେଲେ ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍ ଇତ୍ୟାଦି ଏବଂ ଏଗୁଡ଼ିକର ବାହ୍ୟତମ କକ୍ଷରେ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ୍ ଥାଏ। ଏଗୁଡ଼ିକୁ କ୍ଷାର ଧାତୁ ବା ଆଲକାଲି ମେଟାଲ୍ସ କୁହାଯାଏ। ଯଥା ଲିଥିୟମର ଇଲେକ୍ଟ୍ରନ୍ ସଂରଚନା 2 ଆଉ 1, କେ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ଏବଂ ଏଲ୍ ସେଲ୍ରେ ଗୋଟିଏ ଇଲେକ୍ଟ୍ରନ୍। ସେହିପରି ସୋଡ଼ିୟମର ଦୁଇଟି ଇଲେକ୍ଟ୍ରନ୍ କେ ସେଲ୍ରେ, ଆଠଟି ଇଲେକ୍ଟ୍ରନ୍ ଏଲ୍ ସେଲ୍ରେ ଏବଂ ଏମ୍ ସେଲ୍ରେ ଗୋଟିଏ ଇଲେକ୍ଟ୍ରନ୍। ସେହିପରି ପଟାସିୟମର 2, 8, 8, 1, ଅର୍ଥାତ୍ ବାହ୍ୟତମ କକ୍ଷରେ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ୍ ରହେ। ସେକେଣ୍ଡ ପଏଣ୍ଟ, ଗ୍ରୁପ୍ 2ରେ ଥିବା ମୌଳିକ ଗୁଡ଼ିକ ହେଲେ ବେରିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ଇତ୍ୟାଦି ଏବଂ ଏଗୁଡ଼ିକର ବାହ୍ୟତମ କକ୍ଷରେ ଦୁଇଟି ଲେଖାଏଁ ଇଲେକ୍ଟ୍ରନ୍ ଥାଏ। ଏଗୁଡ଼ିକୁ କ୍ଷାରକ ଧାତୁ ବା ଆଲକାଲିନ୍ ଏର୍ଥ ମେଟାଲ୍ସ କୁହାଯାଏ। ଯଥା ବେରିୟମ୍ 2 2, ମ୍ୟାଗ୍ନେସିୟମ୍ 2 8 2, କ୍ୟାଲସିୟମ୍ 2 8 8 2, ଅର୍ଥାତ୍ ବାହ୍ୟତମ କକ୍ଷରେ ଦୁଇଟି ଲେଖାଏଁ ଇଲେକ୍ଟ୍ରନ୍ ଅଛି। ସେହିପରି ଗ୍ରୁପ୍ 13, 14, 15, 16, 17, 18ରେ ଥିବା ମୌଳିକ ଗୁଡ଼ିକର ବାହ୍ୟତମ କକ୍ଷରେ ଯଥାକ୍ରମେ 3, 4, 5, 6, 7, 8ଟି ଲେଖାଏଁ ଇଲେକ୍ଟ୍ରନ୍ ଥାଏ। ଅର୍ଥାତ୍ 13 ଗ୍ରୁପରେ 10 ପ୍ଲସ୍ 3 ବା ତିନୋଟି ଇଲେକ୍ଟ୍ରନ୍ ଥାଏ। ସେହିପରି 14 କକ୍ଷରେ ବା 14 ଗ୍ରୁପରେ 10 ପ୍ଲସ୍ 4 ବା ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ଥାଏ। ସେହିପରି 15 ଥିବା ଗ୍ରୁପର ବାହ୍ୟତମ କକ୍ଷରେ 10 ପ୍ଲସ୍ 5 ଯଥା ପାଞ୍ଚଟି ଇଲେକ୍ଟ୍ରନ୍ ଥାଏ। 16 ପାଇଁ 10 ପ୍ଲସ୍ 6 ବା ବାହ୍ୟତମ କକ୍ଷରେ ଛଅଟି ଇଲେକ୍ଟ୍ରନ୍ ଥାଏ। 17 ଗ୍ରୁପରେ 10 ପ୍ଲସ୍ 7 ବା ବାହ୍ୟତମ କକ୍ଷରେ ସାତଟି ଇଲେକ୍ଟ୍ରନ୍ ଥାଏ। ସେହିପରି 18 ନମ୍ବର ଗ୍ରୁପରେ 10 ପ୍ଲସ୍ 8 ବା ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ୍ ଥାଏ, ଯଥା ଆଠଟି ଇଲେକ୍ଟ୍ରନ୍ ପୂର୍ଣ୍ଣ ମାତ୍ରାରେ ଥାଏ। ତେଣୁକରି ଏହି ଗ୍ରୁପର ବା 18 ଗ୍ରୁପର ମୌଳିକମାନଙ୍କର ଯେହେତୁ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ପୂର୍ଣ୍ଣ ମାତ୍ରାରେ ଥାଏ, ତେଣୁକରି ଏମାନେ କେମିକାଲି ବା ରାସାୟନିକ ଭାବେ ଏମାନେ ପ୍ରତିକ୍ରିୟା ବିହୀନ, କାରଣ ଏମାନଙ୍କର ଯୋଜ୍ୟତା ଜିରୋ ଅଟେ। ଗ୍ରୁପ 17ରେ ଥିବା ମୌଳିକ ଯଥା ବ୍ରୋମିନ୍, କ୍ଲୋରିନ୍, ଆୟୋଡିନ୍ ଓ ଫ୍ଲୋରିନ୍, ଏଗୁଡ଼ିକୁ ହ୍ୟାଲୋଜେନ୍ କୁହାଯାଏ। ଗ୍ରୁପ 3ରୁ 12 ପର୍ଯ୍ୟନ୍ତ ଥିବା ମୌଳିକ ଗୁଡ଼ିକୁ ଟ୍ରାଞ୍ଜିସନ୍ ମୌଳିକ କୁହାଯାଏ। ପର୍ଯ୍ୟାୟ ସାରଣୀର ନିମ୍ନ ଭାଗରେ ଥିବା ପୃଥକ ଭାବେ ରହିଥିବା ଦୁଇଟି ଧାଡ଼ିରେ ମୌଳିକ ଗୁଡ଼ିକୁ ଯଥାକ୍ରମେ ଲାନ୍ଥାନାଇଡ୍ ଓ ଆକ୍ଟିନାଇଡ୍ କୁହାଯାଏ। ଉଭୟ ଧାଡ଼ିରେ ଥିବା ମୌଳିକ ଗୁଡ଼ିକୁ ସାମୂହିକ ଭାବେ ଅନ୍ତଃ ଟ୍ରାଞ୍ଜିସନ୍ ମୌଳିକ ବା ଇନର ଟ୍ରାଞ୍ଜିସନ୍ ଏଲିମେଣ୍ଟସ୍ କୁହାଯାଏ। ସେହିପରି ଆମେ ବର୍ତ୍ତମାନ ପର୍ଯ୍ୟାୟ ବା ପିରିୟଡ଼୍ସ ମାନଙ୍କ ବିଷୟରେ କିଛି ଆଲୋଚନା କରିବା। ଦୀର୍ଘକାୟ ପର୍ଯ୍ୟାୟ ସାରଣୀରେ ସାତଟି ପର୍ଯ୍ୟାୟ ରହିଛି। ପ୍ରଥମ ପର୍ଯ୍ୟାୟରେ ମୌଳିକ ସଂଖ୍ୟା 2, ଯଥା ହାଇଡ୍ରୋଜେନ୍ ଓ ହିଲିୟମ୍। ଦ୍ୱିତୀୟ ଓ ତୃତୀୟ ପିରିୟଡ଼ର ମୌଳିକ ସଂଖ୍ୟା ଆଠଟି ଲେଖାଏଁ। ଚତୁର୍ଥ ଓ ପଞ୍ଚମ ପିରିୟଡ଼ର ମୌଳିକ ସଂଖ୍ୟା 18ଟି। ଷଷ୍ଠ ପିରିୟଡ଼ର ମୌଳିକ ସଂଖ୍ୟା 32ଟି ଏବଂ ସପ୍ତମ ପିରିୟଡ଼ ଅସମ୍ପୂର୍ଣ୍ଣ ଅଟେ। ତେଣୁ ପ୍ରତ୍ୟେକ ପର୍ଯ୍ୟାୟରେ ରହିଥିବା ମୌଳିକ ସଂଖ୍ୟା ସହଜରେ ବୁଝାଯାଇପାରେ। ଗୋଟିଏ କକ୍ଷ ବା ସେଲ୍ରେ ରହିପାରୁଥିବା ସର୍ବାଧିକ ଇଲେକ୍ଟ୍ରନ୍ ସଂଖ୍ୟା 2n square ସୂତ୍ର ଉପରେ ନିର୍ଭର କରେ। ଉଦାହରଣ ଯଥା କେ କକ୍ଷ 2 ଇଣ୍ଟୁ 1 ସ୍କୋୟାର is equal to 2 is equal to ପ୍ରଥମ ପିରିୟଡ଼ରେ ଦୁଇଟି ମୌଳିକ ଅଛି। ଏଲ୍ କକ୍ଷ ଯଥା 2 ଇଣ୍ଟୁ 2 ସ୍କୋୟାର is equal to 8, ଦ୍ୱିତୀୟ ପିରିୟଡ଼ରେ ଆଠଟି ମୌଳିକ ଅଛି। ଏମ୍ କକ୍ଷ ଯଥା 2 ଇଣ୍ଟୁ 3 ସ୍କୋୟାର is equal to 18, ଅର୍ଥାତ୍ ତୃତୀୟ ପିରିୟଡ଼ରେ 18ଟି ମୌଳିକ ଅଛି, କାରଣ ବାହ୍ୟତମ କକ୍ଷରେ ସର୍ବାଧିକ ଆଠଟି ଇଲେକ୍ଟ୍ରନ୍ ରହିବ। ସେହିପରି ଅନ୍ୟ ପର୍ଯ୍ୟାୟ ଗୁଡ଼ିକରେ ମୌଳିକ ସଂଖ୍ୟା ନିର୍ଣ୍ଣୟ କରିହୁଏ। ପ୍ରଥମ ତିନୋଟି ପିରିୟଡ଼କୁ କ୍ଷୁଦ୍ର ପିରିୟଡ଼ ବା ସର୍ଟ ପିରିୟଡ଼ କୁହାଯାଏ, କାରଣ ଏଗୁଡ଼ିକ କମ୍ ସଂଖ୍ୟକ ଦୁଇ କିମ୍ବା ଆଠଟି ମୌଳିକ ଧାରଣ କରନ୍ତି। ପରବର୍ତ୍ତୀ ଚାରୋଟି ପର୍ଯ୍ୟାୟକୁ ଦୀର୍ଘ ପିରିୟଡ଼ ବା ଲଙ୍ଗ ପିରିୟଡ଼ କୁହାଯାଏ, କାରଣ ଏଗୁଡ଼ିକ ଅଧିକ ସଂଖ୍ୟକ ବା 18 କିମ୍ବା ଅଧିକ ମୌଳିକ ଧାରଣ କରନ୍ତି। ଏହି କାଳାଂଶରେ ବର୍ତ୍ତମାନ ଆମେ ଦୀର୍ଘତମ ପର୍ଯ୍ୟାୟ ସାରଣୀର ଶ୍ରେଣୀ ବା ଗ୍ରୁପ୍ସ ଓ ପର୍ଯ୍ୟାୟ ବା ପିରିୟଡ଼୍ସ ମାନଙ୍କ ସମ୍ବନ୍ଧରେ କିଛି ଆଲୋଚନା କଲେ। ଆମେ ପରବର୍ତ୍ତୀ କାଳାଂଶରେ ଶ୍ରେଣୀର ବୈଶିଷ୍ଟ୍ୟ ବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଗ୍ରୁପ୍ସ ଏବଂ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ପିରିୟଡ଼୍ସ ଆଲୋଚନା କରିବା। ଧନ୍ୟବାଦ।